1936 मसीहा एप्रिल 1 तारिख ठारु पालित होयासुछि उत्कल दिवस। पूर्वरु उत्कल कलिंग तोषण उड्र परिवर्तित होइ एबे होइछि ओडिसा। ओडिसा माटीरो वीर संतान मानकर साधना त्याग बलिदान देश और जाति पई ओडिसा एवं ओडिसा आज स्वतंत्र परिचय लाभ करि पारिछि। सेमानक मध्यरे उत्कल गौरव मधुसूदन दास, उत्कलमणि गोपबंधु दास, पंडित नीलकंठ दास, व्यासकवि फकीरमोहन, स्वभावकवि गंगाधर मेहर, महाराजा कृष्णचंद्र गजपति, पाइकवीर बक्सी जगबंधु प्रमुख। 1903 उत्कल सम्मेलन गठनर 33 वर्षर अक्लांत परिश्रम पर इंग्रेज को बाध्य करिथिला स्वतंत्र उत्कल प्रदेश गठन सह ओडिया जातिर मान्यता पाइला। ए अवसर में उपजिलापालक सम्मेलन कक्षर उपखंड स्तरीय ओडिसा दिवस उपजिलापाल सरोज कुमार दास सभापतित्व में पालित होगा सह ओडिया जातिर अस्मितार रूपरेख ओडिसा दिवस बोली अभिहित करते। एथिरे रायरंगपुर म्युनिसिपालिटी चेयरमैन अभिषेक पटनायक, म्युनिसिपालिटी कार्यनिर्वाही अधिकारी धर्मेन्द्र शतपथी, तहसीलदार चित्तरंजन महांति, गोष्ठी उन्नयन अधिकारी सागरचंद्र मुर्मू, उपखंड पुलिस अधिकारी गोकुलानंद साहू प्रमुख उपस्थित रही किपरी ओडिया जाति को स्वतंत्र प्रदेश गठन करिपाले ताहा केवल महामनीषी मानकर तपस्यार फल बोली विस्तृत आलोचना रखिथिले। एहि उपलक्ष्य विद्यालय मानकर आयोजित विभिन्न प्रतियोगितारे कृति छात्र छात्री मानकु अतिथिवृंद पुरस्कृत करथिले। कार्यक्रमरे शिक्षक रंजन कुमार नंद सभा परिचालना करबा सह धन्यवाद अर्पण करथिले। एथिरे वरिष्ठ आईनजीवी रसानंद लेंका, धीरजलाल कॉलेज अध्यक्ष हिमांशु शेखर पटनायक, विजयराम, डॉक्टर दिगंबर गिरी, तिमिरी रंजन पंडा, दुष्मंत बसा, दिलीप कुमार महांति, एबीओ कार्तिक चंद्र कारुआ, पूर्वतन विधायक प्रहलाद पूर्ति प्रमुख, सह शिक्षाविद, बुद्धिजीवी, विभिन्न विद्यालय शिक्षक शिक्षयित्री एवं छात्र छात्री उपस्थित थिले। ସେହି ମହାପୁରୁଷମାନେ ଯେଉଁମାନଙ୍କ ନିଷ୍ଠାରେ ଆମେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିପାରିଥିଲୁ 1936 ମସିହାରେ ସେହି ମହାପୁରୁଷମାନଙ୍କୁ ଆଜି ଆମେ ମନେ ପକାଇଥିଲୁ, ତାଙ୍କ ନିଷ୍ଠା ଗଠନକୁ ମନେ ପକାଇଥିଲୁ ଏବଂ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଓଡ଼ିଶା ଦିବସ ସମ୍ବନ୍ଧରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲେ, ତାଙ୍କୁ ମଧ୍ୟ ପୁରସ୍କୃତ ଆମେ କରାଯାଇଛି। ବିଭିନ୍ନ ମହାପୁରୁଷମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ଆମ ମୂର୍ତ୍ତି ଅଛି, ସେଗୁଡ଼ିକର ମଧ୍ୟ ଆଜି ଆମେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ବନ୍ଦେ ଉତ୍କଳ ଜନନୀ ଗୀତ ମଧ୍ୟ ଆଜି ବୋଲାଯାଇଛି, ସଭାରେ ବୋଲାଯାଇଛି ଏବଂ ଆଜି ମଧ୍ୟ ସକାଳ ମଧ୍ୟ ବୋଲାଯାଇଛି ଏବଂ ଆଜି ସବୁ ଅନୁଷ୍ଠାନ ଆଜି ତ ଛୋଟ ଦିବସ ଘୋଷଣା କରାଯାଇଛି। ବଟ୍ ସମସ୍ତେ ଆଜି ସେହି ବୀର ମହାପୁରୁଷମାନଙ୍କର କଥା ମନେ ପକାଉଛନ୍ତି ଏବଂ ସ୍ୱତନ୍ତ୍ର ଯେଉଁ ପ୍ରଦେଶ ଗଠନ ଆଜି ହୋଇଥିଲା ଏବଂ ସମସ୍ତେ ନିଜକୁ ଆଜି ଗର୍ବ ଗୌରବିତ ମଧ୍ୟ ମନେ କରୁଛନ୍ତି ଏବଂ ସମସ୍ତେ ଆଜି ଖୁସିର ସହିତ ଦିବସ ତା ସହିତ ଆମର ଯେଉଁ ଉତ୍କଳର ଯେଉଁ ବଳତନ୍ତ୍ର ଯେଉଁମାନଙ୍କର ଆଜି ବଳରେ ଆଜି ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ତାକୁ ସମସ୍ତେ ମନେ ପକାଇଥିଲେ। ତା ସହିତ ଛୋଟ ଛୋଟ ପିଲିପିଲି ପିଲାମାନଙ୍କୁ ଯେଉଁ ବଡ଼ ପିଲାମାନେ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ ଭାଷା ଭିତରେ ତାକୁ ସେମାନେ କେମିତି ଆଗକୁ ନେବେ, ଆଜି ସେମାନେ ଆମର ରାଜ୍ୟର ଭବିଷ୍ୟତ, ତେଣୁ ତାଙ୍କୁ ଆହ୍ୱାନ କରାଯାଇଥିଲା ଯେ ଆଗାମୀ ଦିନରେ ସେ ବଡ଼ ପିଲାମାନଙ୍କୁ ମନେ ପକାଇ ତାଙ୍କୁ ସ୍ମରଣ କରି ତାଙ୍କର ଅବଦାନକୁ ଅନୁସରଣ କରି ସେମାନେ ଆଗାମୀ ଦିନରେ ଆମର ଏଇ ଅଞ୍ଚଳର ଭବିଷ୍ୟତ ଭାବରେ ଆମ ରାଜ୍ୟର ନାଁ ନିଶ୍ଚିତ ଭାବରେ ବିଶ୍ୱକୁ ଦେଇଥିଲେ। ଉତ୍କଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। 1936 ମସିହା ଆଜିର ଦିନରେ ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ପରିଣତ ହୋଇଥିଲା। ଆଗରୁ ଓଡ଼ିଶା ଖଣ୍ଡବିଖଣ୍ଡିତ ହୋଇଥିଲା, ଉତ୍କଳର ବିଭିନ୍ନ ଅଂଶ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଂଶରେ ସେ ମିଶି ହୋଇଥିଲା, କିନ୍ତୁ 1936 ମସିହା ଆଜିର ଦିନରେ ଓଡ଼ିଶା ତା'ର ଭାଷାଭିତ୍ତିକ ପରିସ୍ଥିତିରେ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ପାଇଥିଲା। ସେହି ଦିନକୁ ମନେ ରଖିବା ପାଇଁ ଏବଂ ଯେଉଁ ପୂର୍ବସୂରୀମାନେ ଉତ୍କଳ ପ୍ରଦେଶକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ
ତାଙ୍କର ଭୂମିକା ଗ୍ରହଣ କରିଥିଲେ ସେମାନଙ୍କୁ ଆଜି ମନେ ପକାଇବା ପାଇଁ ଆଜି ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ପାଳନ କରାଯାଇଥିଲା। ଆଜି ଦିବସରେ ଆଉ ଥରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।